नमस्कार, जय जगन्नाथ। वेलकम टू माय यूट्यूब चैनल बेहरा बहु ब्लॉग्स। जय जी। हैप्पी दोल पूर्णिमा टू ऑल ऑफ यू। सांग माने दोल पूर्णिमा पूर्व दिन केमिति पूजा करा गला, दोल पूर्णिमा दिन केमिति पूजा करा गला मु ए वीडियो माध्यम रे आपण मानकु देखि। तो चलंतु देखिया।
ଯାତ୍ରା ଯିବୁ ଯାତ୍ରା ଭୋଗ ଲଗେଇଦେବୁ। ଅଲଗା ଅଲଗା ଲାଇଟ୍ ଟା ଆସୁନି। ରଖିଦିଅ ଧରେ ସେ ଆଇଲେ ଇଏ ଦେ ଠାକୁର ଖାଉଛି ତ ନା ସେଇ ଯୋଉ ଚାଉଳ ଦିଆଯାଉଛି ସେଠି ଯୋଉଠି ଚାଉଳ ଦିଆଯାଉଛି। ଭାଉଜ ଦେଖ ଖଡିଆକୁ ହଁ ଛିଡ଼ା ହାରୁନି ଏଇଟା ଖଣ୍ଡ ଖଣ୍ଡ କରିଦେଲେ ଭୁଲ କରିଦେବି ଭୁଲ କରିଦେବି এটা তো সিংহ নাই ଖାଇତେ ଯାହେଲେ ଏଇଟା ଭାଇନେ ମାମା କରୁଛି ତମେ କାହିଁକି କରନି ରୁହ ତମେ ତ ଆମର ବିଟ ଲୁଣ ଥିଲା ଜାଣିଲ ବିଟ ଲୁଣ ଥିଲା ଜାଣିଛି ଆଣିଛୁ ଆମ ପ୍ରଗତିଟା ଭଲ କଣ ଦେଉନ ଦେଲେ କରୁଛି ତ
ସାଙ୍ଗମାନେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ।